ଆଉ କଲେଜ ଆସିବା ଆଜି ହଉଛି ମୋର ପ୍ରଥମ ଦିନ। तो चलिए शुरू करते हैं। ଆଉ ହଁ ତ ମୁଁ ବବୁଲ କଟକ ଟୋକା। ଆଉ ଆଜି ସକାଳ 8ଟାରେ ମୁଁ ରେଡି ପଡ଼ିଥିଲି ଯିବା ପାଇଁ କଲେଜ, କାହିଁକି ନା ଆଜି ହଉଛି ମୋ ପ୍ରଥମ ଦିନ ତ। ଆଉ ମୁଁ ଏବେ କଲେଜ ଯିବା ପାଇଁ ପୁରା ରେଡି ହେଇଯାଇଥିଲି। ଆଉ ମୁଁ ତ ରେଡି ହେଇକି ବସିଥିଲି, ସେଠୁ ଦୀପୁ ବି ପଳେଇଥିଲା ତ ତାର ମୋର ସାଙ୍ଗ ହେଇକି ଯାଉଛି ଭାରି କଲେଜ। ଆଉ ବହୁତ ସମୟ ଗାଡ଼ିରେ ଅତିକ୍ରମ କଲା ପରେ ଫାଇନାଲି ପଳେଇଥିଲା କଲେଜ। ଆଉ ଏଇଟା ହଉଛି ଆମ କଲେଜ, ଯାହାର କି ମୁଁ ଉପର ଭଲରେ ବନେଇ ପାରିନଥିଲି। ତ ଏବେ ଆମେ ଯାଉଛୁ ଭାରି ଭିତରକୁ। ଆଉ ଭିତରୁ ଆସି ଆମେ ଡେରି ନ କରିକି ପଳେଇଥିଲା ଆମ ଡିପାର୍ଟମେଣ୍ଟ ଆଡେ। ଆଉ ମୁଁ ତ ନେଇଛି ଓଡିଆ ଅନର୍ସ। ତ +3 ଫାର୍ଷ୍ଟ ଇୟର ପିଲା କେତେ ଜଣ ଓଡିଆ ଅନର୍ସ ନେଇଛ ତାହେଲେ କମେଣ୍ଟରେ ଟିକେ କହିଦିଅ। ଆଉ ଓଡିଆ ଡିପାର୍ଟମେଣ୍ଟ ଯଦି ଗୋଟେ ପୁଅଟେ ଦେଖୁଛ ତାହେଲେ କମେଣ୍ଟ ନିହାତି କରିବ। ଆଉ ଦୀପୁର ଆଜି ଏକ୍ଜାମ ଥିଲା ତ ସେ ବାହାରି ପଡିଥିଲା ତା ଆଡମିଟ କାର୍ଡ ଧରିକି ଏକ୍ଜାମ ଦେବା ପାଇଁ। ଆଉ ସେଇଠୁ ମୁଁ ଟିକେ ପଳେଇଥିଲି ଡିପାର୍ଟମେଣ୍ଟ ଭିତରକୁ ବୁଲିବା ପାଇଁ। ଆଉ ଡିପାର୍ଟମେଣ୍ଟ ଭିତରେ ବୁଲି ସାରିକି ଦୀପୁକୁ ଛାଡିକି ମୁଁ ପଳେଇଥିଲି ବାହାରକୁ ବୁଲିବା ପାଇଁ। ଆଉ ଶଙ୍ଖାମେରିର ମୋର ଗୋଟେ ସାଙ୍ଗଟେ ମତେ କଲ୍ କରିଥିଲା ଆସିବ ବୋଲି, ତ ସେଥିପାଇଁ ବାହାରେ ବସି ମୁଁ ତାକୁ ୱେଟ୍ କରିଥିଲି। ଆଉ ଫାଇନାଲି ଇଏ ପଳେଇ ଆଇଥିଲା। ଆଉ ଆ ନା ହଉଛି ସୋନୁ। ଆଉ ସୋନୁର ମୋର ବସିକି ଏଠି ଢେର ସମୟ କଥା ହେଲୁ, କାହିଁକି ନା 2 ବର୍ଷ ପରେ ଭେଟ ହେଇଛୁ ତ। ଆଉ 3 ଘଣ୍ଟା ପରେ ଦୀପୁର ବି ପରୀକ୍ଷା ଶେଷ ହେଇଯାଇଥିଲା। ଆଉ ତା ପରୀକ୍ଷା ଶେଷ ହେଇଯାଇଥିଲା ତ ଆମେ ବାହାରି ପଡିଲୁ ଯିବା ପାଇଁ ଘରକୁ। ହଉ ରହୁଛି ଆଜିର ବ୍ଲଗରେ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ଆଉ ଓଡିଆ ଅନର୍ସ ପିଲା ଗୋଟେ ଫଲୋ ମାରିକି ଯାଅ ହରି।